जान्ति आज साकार महावाक्य सात बार दुई हजार बइस मधुर सन्त तुमको उत्तम संस्कार धारण करी पतित मनको पवित्र गरेर सेवा गरेकोडी हुन्छ प्रश्न शेष समय केही प्रकार अवस्था आसमेन्ट आत्मिक जाचा अचानक साक्षात्कार सबै हे बाबा वर्षा मनै पढेको बैकुण्ठु देखेको प्रारब्ध पाबु तेणु बहुत खुसी न नक तेह्र पश्चाताप हो दण्ड भोग्यो साक्षात्कार ओम शान्ति आत्मिक जा ସବୁଠାରୁ ଅଧିକ ମହତ୍ଵ ଏହି ଯାତ୍ରାର ରହିଛି ଏହା ହେଉଛି ଈଶ୍ୱରୀୟ ଭାଷା ଅଥବା ଭାଷଣ ତୁମେ ମଧ୍ୟ ଭାଷଣ କରୁଛ ନା ବାବା କହୁଛନ୍ତି ସବୁଠାରୁ ଅଧିକ ମୁଁ ଭାଷଣ କରୁଛି କାହିଁକିନା ମୁଁ ଜ୍ଞାନର ସାଗର ପୁଣି ପତିତ ପାବନ ସଦ୍ଗତି ଦାତା ମଧ୍ୟ ଅଟେ ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ ବାବା କହୁଛନ୍ତି ବାସ୍ତବରେ ମୋର ନାମ ମଧ୍ୟ ଗୋଟିଏ ଜ୍ଞାନର ସାଗର ସଦ୍ଗତି ଦାତା ତ ଜଣକୁ ହିଁ କୁହାଯିବ ଅନେକଙ୍କୁ ତ କୁହାଯିବ ନାହିଁ ମନୁଷ୍ୟମାନେ ଏକଥା ମଧ୍ୟ ବୁଝୁଛନ୍ତି ଯେ ଏହା ଡ୍ରାମା ଅଟେ ସୃଷ୍ଟିଚକ୍ରକୁ ମଧ୍ୟ ଦେଖାଉଛନ୍ତି କିନ୍ତୁ ଚକ୍ରର ଆୟୁଷ ଭିନ୍ନ ଭିନ୍ନ ପ୍ରକାରର ଦେଖାଉଛନ୍ତି ତେଣୁ ଚକ୍ର ମଧ୍ୟ ଜ୍ଞାନ ରହିବା ଦରକାର କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ କହିଦେଇଥିବାରୁ କୌଣସି କଥାର ବିଚାର ମଧ୍ୟ କରାଯାଇ ପାରୁନାହିଁ बाबा समस्त सद्गति दाता मुक्ति दाता पनि कि आत्मा जिपु आसु प्रथमे एठ पहिवर्ती समय रे तसि घरको नै गाइड त जन परम्पिता परमात्मा ही अटंती गाइड अर्थात् जि आगको आगको रास्था देखाइ चाहिँ गायन पतित पवन सि गड अटंती ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି ଗୁରୁ ଅର୍ଥାତ୍ ମୁକ୍ତିଦାତା ଗୁରୁଙ୍କୁ ଆଗରେ ଏବଂ ଅନୁକରଣକାରୀମାନଙ୍କୁ ପଛରେ ରଖାଯାଇଥାଏ ଏଠାରେ ସେଭଳି କିଛି କଥା ନାହିଁ ଏଠାରେ ତ ବାବା କହୁଛନ୍ତି ପିଲାମାନେ ତୁମେମାନେ ଆଗରେ ଚାଲ କାହିଁକିନା ଏହା ଗୋଶାଳା ମଧ୍ୟ ଅଟେନା ଗାଈମାନଙ୍କ ପଛେ ପଛେ ଗୋପାଳ ରହିଥାଏ ନଚେତ୍ ଗାଈମାନେ ଇଆଡ଼େ ସିଆଡ଼େ ଚାଲିଯିବେ

ତୁମମାନଙ୍କ ପାଇଁ ମଧ୍ୟ କହୁଛନ୍ତି ଯେ ଏହି ବିକେତ କହୁଛନ୍ତି ଯେ ବିନାଶ ହେବ କିନ୍ତୁ ବିନାଶ ହେଉନାହିଁ କିନ୍ତୁ ହେବ ତ ନିଶ୍ଚିତ ଆଗକୁ ଗଲେ ମନୁଷ୍ୟମାନେ ବୁଝିଯିବେ ଯେ ବାସ୍ତବରେ ଏହା ବିନାଶର ସମୟ ଅଟେ ତୁମେମାନେ ଜାଣିଛ ଯେ ବିନାଶ କ'ଣ ପାଇଁ ହେଉଛି କିନ୍ତୁ ଦୁନିଆକୁ ଏକଥା କିଛି ବି ଜଣା ନାହିଁ ଆଚ୍ଛା ମହାଭାରତ ଲଢ଼େଇ ପରେ କ'ଣ ହେଲା କେହି ହେଲେ ଜାଣି ନାହାନ୍ତି

ବାକି ସବୁ ହେଲା ଖରାପ ପତିତ ହେବାର ସଂସ୍କାର ବର୍ତ୍ତମାନ ସମୟରେ କାହାର ବି ସଂସ୍କାର ଭଲ ବୋଲି କୁହାଯିବ ନାହିଁ କାରଣ ଏହା ରାବଣ ରାଜ୍ୟ ଅଟେ ମାୟାବୀ ଦୁନିଆରେ କେହି ଭଲ କେହି ଖରାପ ତ ହୋଇଥାନ୍ତି ନା ଯଦି କେହି ପାପ କରୁଥିବେ ତେବେ କୁହାଯିବ ଯେ ଏହାଙ୍କର ସଂସ୍କାର ଭଲ ନୁହେଁ ଯେଉଁମାନେ ଖରାପ ସଂସ୍କାରର ଆତ୍ମା ସେମାନେ ଭଲ ସଂସ୍କାର ବାଲା ଦେବତାମାନଙ୍କ ଆଗରେ ଯାଇ

ଭାରତର ଚିତ୍ର ହିଁ ସମ୍ମୁଖରେ ରହିଛି ଖରାପ ସଂସ୍କାରର ମନୁଷ୍ୟମାନେ ଦେବତାମାନଙ୍କର ଗୁଣକୁ ବର୍ଣ୍ଣନା କରିଥାନ୍ତି କାହିଁକିନା ସେମାନେ ଦୈବୀ ଗୁଣଧାରୀ ଥିଲେ ସେମାନେ ହେଉଛନ୍ତି ଆଶୁରି ଗୁଣଧାରୀ ଏକଥା ମଧ୍ୟ ଜାଣୁଛନ୍ତି ଯେ ବିକାରର ବଶବର୍ତ୍ତୀ ହେବା ଆଶୁରି ସ୍ୱଭାବ ଅଟେ ସେଥିପାଇଁ ସନ୍ନ୍ୟାସୀମାନେ ଘର ଦ୍ୱାର ଛାଡ଼ି ପଳାଇ ଯାଉଛନ୍ତି ପୁଣି କୁହନ୍ତି ଯେ ମୁଁ ଅମୁକ ସନ୍ନ୍ୟାସୀଙ୍କର ଅନୁଗାମୀ ଅଟେ କିନ୍ତୁ ସମସ୍ତେ ତ ଅନୁସରଣ କରୁନାହାନ୍ତି ତୁମେମାନେ ଜାଣିଛ ଯେ ଏହି ଦେବୀ ଦେବତାମାନେ ପବିତ୍ର ପ୍ରଭୃତି ମାର୍ଗର ଥିଲେ ସେହିମାନେ ଏବେ ଅପବିତ୍ର ହୋଇଯାଇଛନ୍ତି ବାବା ବୁଝାଉଛନ୍ତି ଯେ ତୁମେମାନେ ପୁରା ଚଉରାଅଶୀ ଜନ୍ମ ନେଇଛ ସେଥିପାଇଁ ଦୈବୀ ଦୁନିଆ ଏବଂ ଆସୁରୀ ଦୁନିଆର ଗାୟନ କରାଯାଉଛି ଏବେ ତୁମେମାନେ ଜାଣୁଛ ଯେ ରାବଣ ପାଇଁ ହିଁ ଏତେ ଦୁଃଖ ହେଉଛି ବାବା ସମ୍ମୁଖରେ ବୁଝାଉଛନ୍ତି ତୁମେ ହିଁ ପୂଜ୍ୟ ଥିଲା ପୁଣି ଏବେ ପୂଜାରୀ ହୋଇଯାଇଛ ପୁଣି ମୁଁ ଆସି ତୁମକୁ ପୂଜ୍ୟ କରୁଛି ବାବା ତ ସର୍ବଦା ପୂଜ୍ୟ ବ୍ରହ୍ମାଙ୍କୁ ସର୍ବଦା ପୂଜ୍ୟ ବୋଲି କୁହାଯିବ ନାହିଁ ସର୍ବଦା ପୂଜ୍ୟ ଏକମାତ୍ର ବାବା ହିଁ ଅଟନ୍ତି ଯିଏକି କହୁଛନ୍ତି ମୁଁ ଆସି ତୁମକୁ ଏକୋଇଶ ଜନ୍ମ ପାଇଁ ପୂଜ୍ୟ କରୁଛି बहुत ढेर देवी मेन्टी तुमे समे भारत भारतको पवित्र गरुछ एम बुद्धि बुद्धिर फास्ट क्लास ज्ञान रह सृष्टिचक घु बा रहस्यु बुझाइ आमको यी आत्मिक जान्ति सिन् आत्मा म आध्यात्मिक पिता आत्मा पिता। ही महिमा गायन गरु

ମନୁଷ୍ୟମାନେ ତ କିଛି ବି ଜାଣିନାହାନ୍ତି ଅନ୍ଧ ଶ୍ରଦ୍ଧାରେ କେବଳ ଈଶ୍ୱର ବୋଲି କହିଦେଉଛନ୍ତି ଯଦି ଈଶ୍ୱର ଜଣେ ପୁଣି ମାତା ପିତା ବୋଲି କାହିଁକି କହୁଛ ସିଏ ହେଉଛନ୍ତି ରଚିତା ତେବେ ନିଶ୍ଚିତ ମାତା ମଧ୍ୟ ହୋଇଥିବେ ନଚେତ୍ ରଚନା କିପରି ହେବ ତୁମେ ମାତା ପିତା ଆମେ ତୁମର ବାଳକ ତେବେ ବାଳକ ତ ଶରୀରଧାରୀ ଅଟନା ଶିବ ବାବା ବ୍ରହ୍ମାଙ୍କ ମୁଖ ଦ୍ୱାରା ତୁମକୁ ନିଜର କରୁଛନ୍ତି शरीर प्रवेश पोष्युन एमे बाबा सम्मुखर शुणुछ पि पाँच हजार वर्ष पर शुणि एमे लेखु समाप्त हुँ कथा धरिय माटित पूर्ण कागज आदि बाहेला जो शास्त्र रचना तथि भक्तिमर्गर मनुष्यमा शास्त्र बाहर बाहारे ସେମାନେ କୌଣସି ନୂଆ ଶାସ୍ତ୍ର ରଚନା କରିନାହାନ୍ତି ଡ୍ରାମାର ପ୍ଲାନ୍ ଅନୁସାରେ ମାଟିତଳୁ ସେହି ଶାସ୍ତ୍ର ହିଁ ବାହାରିଥିବ ଗୀତା ଭାଗବତ ମହାଭାରତ ରାମାୟଣ ଆଦି ପୁଣି ଥରେ ରଚନା ହେବ ସ୍ୱର୍ଗର ସାମଗ୍ରୀ ମଧ୍ୟ ସେହିଭଳି ହେବ ଯାହା କଳ୍ପ ପୂର୍ବରୁ ଥିଲା ଆମେ ବି ଜାଣୁଛୁ ଯେ ସ୍ୱର୍ଗରେ ଯାଇ ଏପରି ଏପରି ମହଲ ତିଆରି କରିବୁ তুমান খুশি স্থায়ী রহবা দরকার আমি মানে যাই রাজকুমার হবু যদি তোমার নিশ্চয় নেহেছি তেমনি তুমি স্কুলের বোকা পড়ি বসিবাদ যদি জ্ঞান বুঝি আপনি বুঝাও নাহ তে তুমি অজ্ঞানী হলানা রাজা তো নিশ্চিত হেবে সূর্যবংশী হে কে চন্দ্রবংশী তেমনি পাঠ পড় বহত ফরক পড়ে থাকে বাবা তো বহু ভালোভাবে বুঝাও ତେଣୁ ପିଲାମାନଙ୍କୁ ଭଲ ଭାବରେ ପୁରୁଷାର୍ଥ କରିବାକୁ ପଡ଼ିବ ବାବା ଆଉ କ'ଣ କରିବେ ବୁଝାଇବେ ଯେ ତୁମେମାନେ ଏହି ଆତ୍ମିକ ଯାତ୍ରା କର ଯଦି ଆଉ କିଛି ବୁଝାଇ ନ ପାରୁଛ ତେବେ ଏହି ଚିତ୍ର ଉପରେ ବୁଝାଅ ଏକଥା ମଧ୍ୟ ଦେଖୁଛ ଯେ ଯାହାଙ୍କୁ ବୁଝାଉଛ ସେ ବହୁତ ତୀବ୍ର ବେଗରେ ଆଗକୁ ଚାଲି ଯାଉଛନ୍ତି ଏଠାକୁ ଅନ୍ୟ ଧର୍ମର ମନୁଷ୍ୟମାନେ ମଧ୍ୟ ଆସୁଛନ୍ତି ବାବତ ପୂର୍ବରୁ ହିଁ ସାକ୍ଷାତକାର କରାଇଥିଲେ ଯେ ଇବ୍ରାହିମ୍ ବୌଦ୍ଧ ଖ୍ରୀଷ୍ଟିଆନ ମଧ୍ୟ ଆସିବେ ଏହା ତ ବିଲକୁଲ ସହଜ ବୁଝିବାର କଥା ଏହି ସୃଷ୍ଟିଚକ୍ରକୁ ବୁଝିବା ତ ବହୁତ ସହଜ ମୁସ୍କିଲ କଥା ହେଲା ବାବାଙ୍କ ସ୍ମୃତିରେ ରହିବା ଯାହାଦ୍ୱାରା ପବିତ୍ର ହୋଇଯିବ ଏହି ଯାତ୍ରା ହିଁ କଷ୍ଟସାଧ୍ୟ ଅଟେ ଯେଉଁଥିରେ ଥକି ଯାଉଛନ୍ତି ଯଦି ସାରାଦିନ ଯୋଗଯୁକ୍ତ ହୋଇ ରହିବ तेव्हा कर्मात अवस्था होकुल तर पास तेव्हा जेवेळी ते या फळाफळ बाहार बा। मुख्य आत्मिक जात्रा कथा आत्मिक जात्रा शब्द बहुत सुंदर अटे किंवा हे जगरही मेहनत रिची हट शिखाला वाला तर बहुत किंतु अजून कुठं यात्मिक जुग तुमविना या बुजिपरे বুঝাই পারিবে নাহি এই রাজযোগ দ্বারা হি মনুষ্য মানে পতিতর পাবন হয়ে পে যোগ কেবল বাবা এবং তুমি মানে হি শিখাই পাব যেতবে সমস্ত শুনে তেব কে আমার যোগ ঠিক বাকি সবু যোগ মিছ বাহারু মধ্যে পিল যা তো হব না এই যোগ কু কে জানি না তার নাম হল হটযোগ রাজযোগ ଭଗବାନ ଉବାସ ମୁଁ ତୁମକୁ ରାଜଯୋଗ ଶିଖାଉଛି ସେହି ହଟଯୋଗ ମନୁଷ୍ୟମାନେ ଶିଖାଉଛନ୍ତି ତେବେ ଭଗବାନ କିଏ କୃଷ୍ଣ ତ ଯୋଗ ଦ୍ୱାରା ଏହି ପଦ ପାଇଥିଲେ ଭଗବାନ ତ ଉଚ୍ଚରୁ ଉଚ୍ଚ ନିରାକାର ଅଟନ୍ତି ତେବେ ବିଜ ଏବଂ ବୃକ୍ଷର ଜ୍ଞାନ ବହୁତ ସହଜ ବାକି ସେମାନେ ଯୋଗଯୁକ୍ତ ହୋଇ ରହିପାରିବେ ନାହିଁ ବୃକ୍ଷ ଆଦିର ରହସ୍ୟ ଅନ୍ୟକୁ ବୁଝାଇବା ବହୁତ ସହଜ ଅଟେ ପିଲାମାନେ ବହୁତ ଭଲ ଭାବରେ ମଧ୍ୟ ବୁଝାଉଛନ୍ତି ବାକି ଏହି ଯୋଗରେ ହିଁ ମେହନତ ରହିଛି ବାରମ୍ବାର ପରସ୍ପରକୁ ଯଦି ସାବଧାନ କରିଚାଲିବ ତେବେ ମଧ୍ୟ ଅହୁ ସୌଭାଗ୍ୟ ଭାବୁଛନ୍ତି ଏହା ସହଜ ପୁଣି ମୁସ୍କିଲ ଅଟେ ଏଥିରେ ଅନେକ ଫେଲ ମଧ୍ୟ ହୋଇଯାଉଛନ୍ତି ସେଥିପାଇଁ କହୁଛନ୍ତି ଯେ ଆମକୁ ଯୋଗରେ ବସାଅ ଆମକୁ ଶାନ୍ତି ଭଲ ଲାଗୁଛି ଶାନ୍ତିର ନାମ ଶୁଣିଛନା କେହି କେହି କହୁଛନ୍ତି ଯେ ଯୋଗ କରିବା ଦ୍ୱାରା ଆମକୁ ଶାନ୍ତି ମିଳୁଛି କିନ୍ତୁ ଏହା ମଧ୍ୟ ମିଛ ଅଟେ ଯଦି ଅଧଘଣ୍ଟା ଯୋଗରେ ବସି ଉଠିଗଲ ତେବେ ତାହା କୌଣସି ଶାନ୍ତି ନୁହେଁ ତାହା ତ ଅଳ୍ପ କାଳର ହୋଇଗଲା ଶାନ୍ତି ସେତେବେଳେ ମିଳିପାରିବ ଯେତେବେଳେ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହୋଇ ଏହି ଆତ୍ମିକ ଯାତ୍ରା କରିବ ଅଫିସରେ ବସି ଘରେ ବସି ଯାତ୍ରା କରିପାରିବ जौँ अवस्था कि तुमर शेष समयर बसी बसी बसि साक्षात्कार समय केवल बाबा एवं वर्षा मनै पढि केवल वैकुण्ठकु देखुथ्यो बा एम यही प्रारब्ध पाबु शेष समय बहुत साक्षात्कार हिँड पश्चाताप गरेबि अमुक अमुक कमी क बहुत दण्ड भोग्रे बाबा कहि तुमको बुझाइ थिम बुझि नै बिना प्रमाणले काम दण्ड मिब साक्षात्कार कर पि दण्ड दे ता मलाई भावा जति वर्तमान पुरुषार्थ नक तेबे कल्प कल्प यहीपरि ढिल ढिला पुरुषार्थ हो ଏବେ ତୁମେମାନେ ଜାଣିପାରୁଛ ଯେ ଆମଠାରୁ ଅମୁକ ଉଚ୍ଚ ପଦ ପାଇବେ ତାଙ୍କର ସେବାର ବହୁତ ସଉକ ରହିଛି କେହି ଯଦି ଆସିବେ ଆମେ ତାଙ୍କୁ ରାସ୍ତା ବତାଇବୁ ଏତିକି ଖୁସି ରହୁଛି ବୁଡ଼ିଯାଇଥିବା ଲୋକକୁ ପାରି କରିବାକୁ ହେବ ଯେଉଁମାନେ ପହଁରା ଜାଣିଥାନ୍ତି ସେମାନେ ବୁଡ଼ି ଯାଉଥିବା ଲୋକକୁ ଉଦ୍ଧାର କରିବା ପାଇଁ ପାଣିକୁ ଡେଇଁ ପଡ଼ିଥାନ୍ତି ସେଥିପାଇଁ ଗାୟନ କରୁଛନ୍ତି ଯେ ନାବ ମୋର ପାରି କରିଦିଅ ବାବା ଆମକୁ ସଚ୍ଚା ରାସ୍ତା ଦେଖାଉଛନ୍ତି ଆମକୁ ନିର୍ଦ୍ଦେଶ ମିଳିଛି ଯେ କେହି ବି ଆସିଲେ ମଧ୍ୟ ତାଙ୍କୁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ବତାଇବାକୁ ପଡ଼ିବ ବାକି ଏହି ଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗର ଅଟେ ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି ଯିଏକି ଆସି ଗୀତା ଜ୍ଞାନ ଶୁଣାଉଛନ୍ତି ଶ୍ରୀ ଶ୍ରୀ ଏକଶହ ଆଠ ଏହା ରୁଦ୍ର ଅର୍ଥାତ୍ ଶିବ ନିରାକାରଙ୍କର ମାଳା ଅଟେ ଏଠାରେ ନିରାକାର ଆସି ପାଠ ପଢ଼ାଉଛନ୍ତି ଏହା କୌଣସି ଶାସ୍ତ୍ରର ଜ୍ଞାନ ନୁହେଁ ଆମ୍ଭମାନଙ୍କୁ ତ ବାବା ଜ୍ଞାନ ଶୁଣାଉଛନ୍ତି ତେଣୁ ଏକମାତ୍ର ବାବାଙ୍କର ହିଁ ମହିମା ରହିଛି ସିଏ ଜ୍ଞାନର ସାଗର ଅଟନ୍ତି ସେମାନଙ୍କୁ ଏଭଳି ବୁଝାଇବା ଦରକାର ଯାହାଦ୍ୱାରା ସେ କୌଣସି କଥା ମଝିରେ କହିପାରିବେ ନାହିଁ ଆମେ ବେହଦ୍ର ବାବାଙ୍କଠାରୁ ପାଠ ପଢ଼ୁଛୁ ଏହି ବାବା ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି ଏହି କଥା ଉପରେ ଅଧିକ ଧ୍ୟାନ ଦେବା ଦରକାର ଯଦି ବୁଝୁନାହାନ୍ତି ତେବେ ଛାଡ଼ି ଦିଅ କୁହ ତୁମେ ଦେବତା ଧର୍ମର ହିଁ ନୁହଁ ତେଣୁ ଏହି ରାସ୍ତା ଛାଡ଼ିଦିଅ କିନ୍ତୁ ବୁଝାଇବା ପାଇଁ ସାହସ ଦରକାର କେହି କେହି ସନ୍ନ୍ୟାସୀ ମଧ୍ୟ ଆସିଯାଉଛନ୍ତି ଆଗକୁ ଏହାର ବୃଦ୍ଧି ହୋଇ ଚାଲିବ କୁମ୍ଭ ମେଳାକୁ କେତେ ଢେର ସ୍ନାନ କରିବା ପାଇଁ ଆସୁଛନ୍ତି ଦିନକୁ ଦିନ ଭକ୍ତି ମଧ୍ୟ ତମୁ ପ୍ରଧାନ ହୋଇ ଚାଲିଛି ଏହାକୁ ମାୟାର ପତନ ବୋଲି କୁହାଯାଉଛି ଏହା ମଧ୍ୟ ଏକ ଖେଳ ଅଟେ ଯେଉଁଥିରେ ଦେଖାଉଛନ୍ତି ଯେ ଦୁନିଆ ବିନାଶ କିପରି ହେଉଛି ଏବେ ତାର ପତନ ହେଉଛି ତୁମମାନଙ୍କର ସର୍ବଦା ନିଶା ରହିବା ଦରକାର ଯେ ବାବା ଆମକୁ ପାଠ ପଢ଼ାଉଛନ୍ତି ବାବା ଆମକୁ ସୁଖଧାମର ରାସ୍ତା ବତାଉଛନ୍ତି ଯଦି ଆମେ ଅନ୍ୟମାନଙ୍କୁ ରାସ୍ତା ନ ବତାଇବା ତେବେ ନିଜକୁ ବାବାଙ୍କର ସନ୍ତାନ ବୋଲି କିପରି କହିବା ଓଲଟା ଚାଲିଚାଳନ ଦ୍ୱାରା ସମ୍ମାନ ମଧ୍ୟ ହରାଇ ଦେଇଥାନ୍ତି ବହୁତ ପିଲା ଭାବୁଛନ୍ତି ଯେ ଆମେ ପାପ କରୁଛୁ ଏକଥା ବାବା କ'ଣ ଜାଣିପାରୁଥିବେ ଆରେ ଭକ୍ତି ମାର୍ଗରେ ମଧ୍ୟ ମୁଁ ସବୁ କିଛି ଜାଣିପାରୁଥିଲି ସେଥିପାଇଁ ତ ତୁମକୁ ଫଳ ମିଳୁଛି ବାବାଙ୍କର ତ ଦୟା ଆସୁଛି ପିଲାମାନେ एबे मध्य लुत्साई भूल करी जाली छन्दी किछि हेलेबी बुझु नाहती अच्छा मिठा मिठा सिकिलाधी संतान मानक प्रति मातापिता बाप दादांकर मधुर स्नेह बर स्मृति एवं सुप्रभात् आत्मिक पितांकर आत्मिक संतान मानों को नमस्ते धारणापई मुख्य सारांश एक नंबर

ବୋଝ ମୁକ୍ତ ରହୁଥିବା ଫରିସ୍ତା ହୁଅ ମୋ ପଣିଆର ବିସ୍ତାର ହିଁ ବୋଝ ଅଟେ କୌଣସି ପ୍ରକାରର ମୋର ପଣିଆ ଯଥା ମୋର ସ୍ୱଭାବ ମୋର ସଂସ୍କାର ମୋର ପ୍ରକୃତି ଯଦି ଏହିଭଳି କିଛି ବି ମୋର କହିବା ପାଇଁ ଥିବ ତେବେ ତାହା ବୋଝ ଅଟେ ଏବଂ ବୋଝବାଲା କେବେ ବି ଉଡ଼ିପାରିବ ନାହିଁ କିମ୍ବା ଫରିସ୍ତା ହୋଇପାରିବ ନାହିଁ ଯଦି ସଂକଳ୍ପରେ ମଧ୍ୟ ମୋର ପଣିଆର ଅଭିମାନ ଆସିଗଲା ତେବେ ବୁଝିନିଅ ଯେ ମଇଳା ହୋଇଗଲା ତେବେ କୌଣସି ବସ୍ତୁ ଉପରେ ଯଦି ମଇଳାର ସ୍ତର ରହିଥିବ ତେବେ ତାହା ମଧ୍ୟ ବୋଝ ଅଟେ ତେଣୁ ସବୁ ବୋଝକୁ ବାବାଙ୍କୁ ଅର୍ପଣ କରି ମୋର ପଣିଆର ମଇଳାକୁ ସମାପ୍ତ କର ତେବେ ଯାଇ ଫରିସ୍ତା ହୋଇପାରିବ ସ୍ଲୋଗାନ ସବୁ ପରିସ୍ଥିତିରେ ସମ୍ପୂର୍ଣ୍ଣ ରୂପରେ ଉତ୍ତୀର୍ଣ୍ଣ ହେଉଥିବା ଆତ୍ମା ହିଁ मास्टर सर्वोच्च शक्तिमान अटंती ओम शांति